ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନାଲିକା ମ୍ୟାଡ଼ମ୍। Welcome to Vidyasagar classes ସମସ୍ତଙ୍କୁ। ମୁଁ ଯେମିତିକି କହିଥିଲି, ଆପଣମାନେ ଜାଣିଥିବେ ତ, ମୁଁ ଯେମିତି ଆପଣଙ୍କର କହିଥିଲି ରାଜନୀତି ବିଜ୍ଞାନ ମୁଁ ପଢ଼େଇବି। ତ ରାଜନୀତି ବିଜ୍ଞାନ ପଢ଼େଇବା ପୂର୍ବରୁ ପ୍ରଥମେ ଆମେ ଜାଣିବା ତାର ସିଲାବସ୍ କ'ଣ ରହିଛି, କେମିତି ଆମେ ସିଲାବସ୍ କଭର କରିବା, ତାପରେ ଟପିକ୍ ୱାଇଜ୍ କେମିତି ଆମର ଡିସ୍କସନ୍ କରିବା। ଟପିକ୍ ସରିଲା ପରେ ଆମର ଯେତିକି ବି ରହିଲା, ଏମସିକ୍ୟୁ ହଉ ତ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ହଉ, ଆମେ ଫେଜ୍ ବାଇ ଫେଜ୍ କରି ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ଜାଣିବା ପୂର୍ବରୁ ପ୍ରଥମେ ଆମେ କୋଉଠିକି ଯିବା? ପ୍ରଥମେ ଆମେ ସିଲାବସ୍କୁ ଯିବା। ଦେଖ, ସେକେଣ୍ଡ ଇୟର ମାନଙ୍କର ଯୋଉ ସିଲାବସ୍ ରହିଲା, ପ୍ରଥମ ଟପିକରେ ଅଛି କ'ଣ? ଡେମୋକ୍ରାସି। ଦେଖ, ଡେମୋକ୍ରାସି ରହିଲା। ଡେମୋକ୍ରାସି କ'ଣ, ଗଣତନ୍ତ୍ର କ'ଣ ଆମେ ପଢ଼ିବା। ତାର କ'ଣ ଟାଇପ୍, ସେ ଡେମୋକ୍ରାସି କେତେ ପ୍ରକାର, ତାର ରହିଲା ଫିଚର କ'ଣ, challenges to democracy process in India in, ତାପରେ ରହିଲା ସେଥିରେ inequality, literacy, regionalism, next nextile problem, gender equality। ଏଗୁଡ଼ା କ'ଣ ଆମର ଡେମୋକ୍ରାସି ଭିତରେ ହିଁ ଯାଉଛି। ତାପରେ ଆସିଯିବା କୋଉଠି? ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ଯୋଉଟା ଆମର କେତେ ପ୍ରକାର ପାର୍ଟି ରହିଲା, ଯୋଉଟା ତାର ମିନିଂ କ'ଣ, ଟାଇପ୍ କ'ଣ, ୱାନ୍ ପାର୍ଟି ଇନ୍ ଡୋମିନାନ୍ସ କ'ଣ, ତାପରେ କଲୋନିଆଲ ପଲିଟିକ୍ସ କ'ଣ, ରିଜନାଲ ପଲିଟିକ୍ସ କ'ଣ, ସବୁ ଯାକ ଆମର କୋଉଥିରେ ଇନକ୍ଲୁଡ ହେଉଛି? ଏଇ ଆମର ପାର୍ଟି ସିଷ୍ଟମରେ। ତାପରେ ସେକେଣ୍ଡ ୟୁନିଟ୍ ଅଛି କ'ଣ? ଡେମୋକ୍ରାଟିକ ପ୍ରୋସେସ ଇନ୍ ଇଣ୍ଡିଆ। ଆମର ଗଣତନ୍ତ୍ରରେ ପ୍ରୋସେସଟା କ'ଣ ଅଛି, ଯୋଉଟା ପ୍ରଣାଳୀ ଆମର କ'ଣ ଅଛି, ଯୋଉଟା କି ଟପିକ୍ ଆସିଲା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ। ତାର ଫିଚର୍ସ କ'ଣ ରହିବ, ସେଣ୍ଟର ଷ୍ଟେଟ୍ ମାନଙ୍କ ଭିତରେ ରିଲେସନସିପ୍ କ'ଣ ରହିବ, recent trend in Indian federalism, ବର୍ତ୍ତମାନ କୋଉଟା ଚାଲିଛି ଆମ ଫେଡେରାଲିଜିମ୍ରେ, ସେଇଟା ଆମେ କ'ଣ ଏଇ ସେକେଣ୍ଡ ଟପିକ୍ ଭିତରେ ପଶିବା। ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ଆମ ରୁରାଲ ବା ଗ୍ରାମାଞ୍ଚଳରେ କୋଉ ଗଭର୍ଣ୍ଣମେଣ୍ଟ ଚାଲିଛି, ଅର୍ବାନରେ କୋଉ ଗଭର୍ଣ୍ଣମେଣ୍ଟ ଚାଲିଛି, ତାର ଗଭର୍ଣ୍ଣମେଣ୍ଟ ଲୋକାଲ ବଡି କୋଉମାନେ ଅଛନ୍ତି, ସେଟାକୁ ମଧ୍ୟ ଆମେ କ'ଣ କଭର କରିବା ଏଥିରେ। ତମର ରହିବ ଡେମୋକ୍ରାସି ପ୍ରୋସେସ ଇନ୍ ଇଣ୍ଡିଆ। ତାପରେ ଆମେ ଯିବା ତାର ଫଙ୍କସନ କ'ଣ ବି ଏଇଥିରେ ପଢିବା ବି, ତାର କମ୍ପୋଜିସନ, ଫଙ୍କସନ ବିଷୟରେ ବି ମଧ୍ୟ ପଢିବା। ନେକ୍ସଟ ଯିବା କୋଉଠିକି ତ ଆମର ୟୁନିଟି, ହଁ, ତାପରେ challenges to nation building, meaning communism, casteism, regionalism, terrorism, remedies। ଆମର କ'ଣ ରହିଲା ତାର ଚ୍ୟାଲେଞ୍ଜର, ନ୍ୟାସନାଲ ବଡି ଯୋଉମାନେ ରହିଲେ, କେମିତି ଆମେ କ'ଣ କମ୍ୟୁନିଜିମ୍ କରିବା, କେମିତି ରିଜନାଲିଜିମ୍ କରିବା, ଯୋଉ ଟେରୋରିଜିମ୍ ବଢି ଯାଉଛି, ଟେରୋରିଜିମ୍କୁ କେମିତି କଣ୍ଟ୍ରୋଲ କରିବା, ସେ ସବୁ କୋଉଥିରେ ଯାଉଛି ଆମର? ସେ ସବୁରେ ଯାଉଛି ଆମର ଡେମୋକ୍ରାଟିକ ପଲିଟିକ୍ସରେ। ସେ ସବୁ ଆମର ଯାଉଛି ପ୍ରୋସେସ ଯୋଉଟା ରହିଲା ଆମର। ତାପରେ ଆସିଯିବା କ'ଣ? Contemporary issue in Indian politics, popular movement, women and movement, environment protective movement, development of the displacement movement। ଏଇଟା ରହିଲା ଆମର ଓମେନ୍ ମୁଭମେଣ୍ଟ ବା ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ। ଆମର ଏଇ ଯୋଉ ଆମର ରହିଲା କଣ୍ଟେମ୍ପରାରୀ ଇଣ୍ଡିଆନ ପଲିଟିକ୍ସ ଅଛି, ସେଇଥିରେ ଆମର ଲେଖା ହେଇଛି। ତାପରେ ରହିଲା ଏଇଟା କ'ଣ? କଣ୍ଟେମ୍ପରାରୀ ୱାର୍ଲଡ ପଲିଟିକ୍ସ। ୱାର୍ଲଡରେ ଯୋଉ ପଲିଟିକ୍ସ ଚାଲିଛି, ତା ଦେହରେ ରହିଲା ୟୁନିଟି ଆଇଭି, ଯୋଉଟା ଇଣ୍ଡିଆନ ଆଉ ୱାର୍ଲଡ ପଲିଟିକ୍ସ, ଇଣ୍ଡିଆ ଆଉ ୱାର୍ଲଡର ରିଲେସନସିପ୍ ବିଷୟରେ ପଢିବା। ଯୋଉଟା କି ରହିଗଲା ତମର ଟପିକ୍ କ'ଣ? ଇଣ୍ଡିଆନ ଫରେନ୍ ପଲିସି। ଫରେନ୍ ସହିତ ଆମେ କେମିତି କମ୍ୟୁନିକେଟ୍ କରିବା, କେମିତି ଟ୍ରେଡ୍ କରିବା, ସେ ସବୁ ଆମେ କ'ଣ ଏଇ ଫରେନ୍ ପଲିସିରେ ପଢିବା। ବେସିକ୍ ଫିଚର୍ସ ତାର କ'ଣ। ଏଇ ଇଣ୍ଡିଆନ ପଲିସି ପଢିବା ଦ୍ୱାରା, ଇଣ୍ଡିଆନ ଫରେନ୍ ପଲିସି ପଢିବା ଦ୍ୱାରା ଆମେ ତାର କ'ଣ ବେସିକ୍ ଫିଚର କ'ଣ, ଇଣ୍ଡିଆ ଆଣ୍ଡ ନେବରିୟର ଚାଇନା, ପାକିସ୍ତାନ, ଆମେ ଚାଇନା ପାକିସ୍ତାନ ସହିତ କେମିତି ଆମ ନେବରିୟର କଣ୍ଟ୍ରି ସହିତ ଟ୍ରେଡ୍ କରିବା, ବିଜନେସ୍ କରିବା ବା ତାଙ୍କ ସହିତ ଗୋଟେ ଚୁକ୍ତି ପଲିସି ଯୋଉଟା ଚୁକ୍ତି କେମିତି କରିବା, ତା ବିଷୟରେ ଆମେ ପଢିବା। ତାପରେ ଆସିବା international organization, likewise World Bank, IMF, ତାପରେ ରହିଲା ଇଣ୍ଟରନ୍ୟାସନାଲ ଇକୋନୋମିକ ଅର୍ଗାନାଇଜେସନ, ତାପରେ ଆସିଲା ତମର council, International Council Justice, International Court Justice, refer to reforms of UNA, UNA major organization, General Assembly, Security Council। ଏଇ ସବୁ କ'ଣ ତମର ଯାଉଛି? କୋଉଥିରେ ଯାଉଛି? ଇଣ୍ଡିଆ ଆଉ ୱାର୍ଲଡ ପଲିଟିକ୍ସରେ ଯାଉଛି। ନେକ୍ସଟ ଆସିଯିବା ୟୁନିଟି ଆଇଭି, ଯୋଉଟା କି ତମର ରହିଲା କ'ଣ? Changing dimension of security in contemporary world। ଆମର କ'ଣ କରିବା? ଆମ ଯୋଉ ୱାର୍ଲଡ ରହିଲା, ତା ଦେହରେ ଆମର କ'ଣ କରିବା? ଚେଞ୍ଜ କରିବା ତାର ଡାଇମେନସନକୁ। ଗୋଟେ ହେଲା traditional security concern, arm race and Disarmament, non traditional security concern, human security, global poverty, inequality, health and education. Health education ଠାରୁ ଆରମ୍ଭ କରି ନନ୍ ନନ୍ ଟ୍ରାଡିସନାଲ ସିକ୍ୟୁରିଟି ପର୍ଯ୍ୟନ୍ତ ସବୁ ଆମେ କୋଉଥିରେ ପଢିବା? ଇଣ୍ଟରନ୍ୟାସନାଲ ପଲିଟିକ୍ସରେ। Environment, nature resources, global environment concern, development of environment, global warming, climate change. ଏଇଥିରେ ଆମେ କ'ଣ ପଢିବା? ଗ୍ଲୋବାଲ ୱାର୍ମିଂ କେମିତି ହୁଏ, କ୍ଲାଇମେଟ୍ ଚେଞ୍ଜ କେମିତି ହୁଏ, ଏସବୁ ଗୋଟିଏ କ'ଣ ଆମର ଆସିବ କୋଉଥିରେ? ତମର ଏଇ ଯୋଉ ରହିଲା ଇସ୍ୟୁ ଅଫ୍ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଏଇଥିରେ ଆମର ସବୁ ସବୁ ଆସିଯିବ। ତାପରେ ଓଡ଼ିଆରେ ମୁଁ ତ କହିଥିଲି, ଯେମିତି ଆପଣମାନେ ଜାଣିଥିବେ, ଆମେ ବର୍ତ୍ତମାନ ତାକୁ ଓଡ଼ିଆରେ ପଢ଼ିବା। ସେଟା ତ ଗଲା ଆମର ଇଂଲିଶ ପାଟର୍ନ ଅନୁସାରେ ଗଲା। ଯେଉଁମାନେ ଇଂଲିଶ ବା ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆରେ ଏଟାରେ କ'ଣ ଦେଇଦେଇଛି। ମୁଁ ତମକୁ କହିଥିଲି ଯେମିତି, ତମକୁ ତମ ପାଇଁ ଓଡ଼ିଆରେ ମଧ୍ୟ ଆସିଯିବ। ପ୍ରଥମେ ଆସିଲା ଭାରତର ଗଣତନ୍ତ୍ର। ଭାରତର ଗଣତନ୍ତ୍ର, ଭାରତରେ କୋଉ ପ୍ରକାର ଗଣତନ୍ତ୍ର ଚାଲିଛି, ଲୋକମାନଙ୍କ ଭିତରେ କୋଉ ପ୍ରକାର ଭୋଟ ପ୍ରଥା ଅଛି, ସେଗୁଡ଼ା କ'ଣ ଆମର ଭାରତର ଗଣତନ୍ତ୍ର ଭିତରେ ଯାଉଛି। ରାଜନୈତିକ ଦଳ, ଯୋଉଟା କି ଆମେ ପଢିଲେ କି ପାର୍ଟି ସିଷ୍ଟମ, ସେଇଟା କ'ଣ, ରାଜନୈତିକ ଦଳ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ତାର ଫିଚର୍ସ କ'ଣ, ସବୁ ଯାକ ଆମେ ଏଇ ରାଜନୈତିକ ଦଳ ଭିତରେ ପଢିବା। ତୃତୀୟ ଅଧ୍ୟାୟ କ'ଣ ଆସିଲା? ଆମର ଭାରତର ସଂଘୀୟ ବ୍ୟବସ୍ଥା। ଆମର ଯୋଉଟା ଭାରତରେ କୋଉ ପ୍ରକାର ସଂଘୀୟ ବ୍ୟବସ୍ଥା ଅଛି, ସେଇଟା ଆମେ କୋଉଥିରେ ପଢିବା? ଭାରତର ଏଇ ସଂଘୀୟ ବ୍ୟବସ୍ଥାରେ। ଭାରତର ସ୍ଥାନୀୟ ପ୍ରଶାସନ ଯୋଉଟା ରହିଲା, ଆମର ପ୍ରଶାସନ ବ୍ୟବସ୍ଥା ରହିଲା, ଭାରତରେ କୋଉ ପ୍ରକାର ପ୍ରଶାସନ ରହିଛି, କେମିତି ଆମେ ତାକୁ ପ୍ରଶାସନକୁ ଆଗକୁ ନବା, ସେଇ ସେ ବିଷୟରେ ପଢିବା। ଜାତି ନିର୍ମାଣ କେତୋଟି ସମସ୍ୟା, ଜାତିଗତ ଯୋଉ କାଷ୍ଟିଜିମ୍ ରହିଲା ଆମର, ସେ ଜାତି କେତେ ପ୍ରକାର ଜାତି ଅଛି, ଜାତି ଜାତି ଭିତରେ ଯୋଉ ସମସ୍ୟା ରହିଛି, ତାକୁ ମଧ୍ୟ ଆମେ କୋଉଥିରେ ପଢିବା? ଏଇ ଜାତି ନିର୍ମାଣ ଜାତି ଜାତି ନିର୍ମାଣ କେତୋଟି ସମସ୍ୟା ଭିତରେ। ତାପରେ ରହିଲା ଭାରତର ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ। ଭାରତର ରାଜନୀତିରେ ଯୋଉ ତମ ଆମର ରହିଲା ସମସାମୟିକ ଆଲୋଚ୍ୟର ବିଷୟ, ଯେତେ ପ୍ରକାର ଭାରତର ରାଜନୀତିରେ କ'ଣ ଅଛି, ସେଇଟା ତା ବିଷୟରେ କ'ଣ କରିବା? ଆମେ ଆଲୋଚନା କରିବା। ବୁଝିପାରିଲ? ତାପରେ ଆସିବା ଭାରତର ବୈଦେଶିକ ନୀତି, ଯୋଉଟା କି ଆମେ ପଢିଲେ ଫରେନ୍ ପଲିସି। କେମିତି ଆମେ ଭାରତ ଭାରତ ଭାରତରେ ରହି ଅନ୍ୟ ଦେଶମାନଙ୍କ ସହିତ ଆମ ପଲିସି କେମିତି ମାନେ ମେଣ୍ଟେନ୍ କରିପାରିବା, ଟ୍ରେଡ୍ କରିପାରିବା, ତା ବିଷୟରେ ଆମେ ଏଇ ଭାରତର ବୈଦେଶିକ ନୀତି ବିଷୟରେ ପଢିବା। ତାପରେ ଆସିଗଲା ଆନ୍ତର୍ଜାତୀୟ ଅନୁଷ୍ଠାନ, ମିଳିତ ଜାତିସଂଘ, ଯୋଉଟା କହିଲେ ଆନ୍ତର୍ଜାତୀୟ ତମର ରହିଲା କ'ଣ ଅନୁଷ୍ଠାନ, ଯେମିତିକି ୱାର୍ଲଡ ବ୍ୟାଙ୍କ ରହିଲା, ଆଇଏମଏଫ, ଡବ୍ଲ୍ୟୁଟିଓ, ସରି, WHO, ଏଇ ସବୁ କ'ଣ ଆନ୍ତର୍ଜାତୀୟ ଅନୁଷ୍ଠାନ ସହିତ କେମିତି ଆମେ ମିଶିକି କାମ କରିବା, ୱାର୍ଲଡ ବ୍ୟାଙ୍କ ସହିତ କେମିତି ମିଶିବା, ଆଇଏମଏଫ ସହିତ କେମିତି ମିଶିବା, ଏଇଟା ସବୁ କ'ଣ ସବୁ ମିଶିକି କାମ କରିବା। ତାପରେ ଆସିଗଲା ନବମ ଅଧ୍ୟାୟ, ନିରାପତ୍ତା ପରିବର୍ତ୍ତନମାନ ପରିସର। ନିରାପତ୍ତା ପରିବର୍ତ୍ତନମାନ ପରିସର, ଏଟା ମଧ୍ୟ ଆମର ନବମ ୟୁନିଟରେ। ତାପରେ ପରିବେଶ ଓ ପ୍ରାକୃତିକ ସମ୍ପଦ। ମୁଁ ଯେମିତିକି କହିଲି, ତମେ ମାନେ ଜାଣିଛ, କ୍ଲାଇମେଟ୍ ଚେଞ୍ଜ ହଉ, ୱେଦର ବିଷୟରେ ପଢିବା, କ୍ଲାଇମେଟ୍ ଚେଞ୍ଜ ହଉ, ଗ୍ଲୋବାଲ ୱାର୍ମିଂ ବିଷୟରେ ପଢିବା, ଏଇଟା ସବୁ କ'ଣ ଯାଉଛି ଆମର ପରିବେଶ ଓ ପ୍ରାକୃତିକ ସମ୍ପଦ। ବୁଝିପାରିଲ ନା କାହାର କିଛି ଡାଉଟ୍ ରହିଲା? ଯାହାର ବି କିଛି ଅଛି ପ୍ରୋବ୍ଲେମ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ପାରିବେ। ନେକ୍ସଟ ଯିବା ଆମେ ଟପିକ ଉପରକୁ। ମୁଁ ଯେମିତିକି କହିଥିଲି, ଷ୍ଟାର୍ଟ କରିବା ଆମେ ଗଣତନ୍ତ୍ରରୁ। ପ୍ରଥମେ ବୁଝିବା ଭାରତର ଗଣତନ୍ତ୍ର। ଏଇଟା ପିଲାମାନେ କ'ଣ? କିଏ କହିପାରିବ ଏଇଟା କ'ଣ? ଏଇଟା ହଉଛି ଆମର ଇଣ୍ଡିଆନ ପାର୍ଲିଆମେଣ୍ଟ, ଆମ ସଂସଦ ଯୋଉଟା କୁହାଯାଉଛି ଇଣ୍ଡିଆନ ପାର୍ଲିଆମେଣ୍ଟ। ଏଇଟାକୁ ଆମେ କ'ଣ କହନ୍ତି? ଗଣତନ୍ତ୍ରର ମନ୍ଦିର ମଧ୍ୟ କହିପାରନ୍ତି। ଏଇଟା ହଉଛି କ'ଣ? ଗଣତନ୍ତ୍ର ମନ୍ଦିର। ଯୋଉମାନେ ରିପ୍ରେଜେଣ୍ଟେଟିଭ, ଏଇମାନେ ହଉଛନ୍ତି, ଯୋଉମାନେ ବସିଛନ୍ତି, ସେମାନେ ହଉଛନ୍ତି ରିପ୍ରେଜେଣ୍ଟେଟିଭ ପିପୁଲ୍ସ। ଏଇମାନଙ୍କୁ ନେଇକି ହିଁ ପାର୍ଲିଆମେଣ୍ଟଟା ଆମର ଚାଲିଥାଏ। ବୁଝିପାରିଲ? ଆଉ ଏଇଟା ହଉଛି ଆମ ଭାରତୀୟ ମାନଙ୍କର ମୁଖ୍ୟ ମୁଖ୍ୟ ଜିନିଷ, ଯୋଉଟାକୁ ଆମେ ମାନେ ଭାରତୀୟ ମାନେ ଭାବନ୍ତି ଏଇଟା ହଉଛି ଗୋଟେ ଗଣତନ୍ତ୍ର। ଯେମିତି ପୂଜା ପାଇଁ ଆମେ ମନ୍ଦିର ଯାଆନ୍ତି, ସେମିତି କ'ଣ ଆମ ମାନଙ୍କର ଶାସନ ଭାର ଯୋଉମାନେ ସମ୍ଭାଳନ୍ତି, ତାଙ୍କ ପାଇଁ ସେମାନେ ମିଳିତ ହେଇକି କେମିତି ଆମକୁ ଶାସନ କରି ଶାସନ ଭାରକୁ କେମିତି ଦିଅନ୍ତି, ସେଇଟାକୁ ନେଇକି ଆମର ଗଣତନ୍ତ୍ର ସୃଷ୍ଟି ହେଇଛି। ବୁଝିପାରିଲ? ପ୍ରଥମେ ଯିବା କ'ଣ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ହଉଛି ଦୁଇଟି ଶବ୍ଦ। ଗୋଟେ ହେଲା କ'ଣ ଗଣ, ଆଉ ଗୋଟେ ହଉଛି ତନ୍ତ୍ର। ଗଣ ଅର୍ଥାତ୍ କ'ଣ? ଜନତା। ତନ୍ତ୍ର ଅର୍ଥାତ୍ କ'ଣ? କ୍ଷମତା। ବୁଝିପାରିଲ? ଏଇ ଦିଟାଙ୍କୁ ମିଶେଇ ଦେଲେ କ'ଣ ହବ? ଜନତାଙ୍କର କ୍ଷମତା। ଜନତାଙ୍କର କ୍ଷମତା। ବୁଝିପାରିଲ? ଗଣତନ୍ତ୍ର ହଉଛି କ'ଣ? ଜନତାଙ୍କର କ୍ଷମତା। ଜନତା ଅର୍ଥାତ୍ କିଏ? ଲୋକ। ଯୋଉ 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 ଗଣତନ୍ତ୍ର ବ୍ୟବସ୍ଥାରେ କ୍ଷମତାଟା ଲୋକଙ୍କ ହାତରେ ନ୍ୟସ୍ତ ଥାଏ, ତାହାକୁ ଆମେ କ'ଣ କୁହନ୍ତି? ଗଣତନ୍ତ୍ର। ବୁଝିପାରିଲ? ଯେଉଁ ଶାସନ ବ୍ୟବସ୍ଥାରେ ଲୋକଙ୍କ ହାତରେ କ୍ଷମତାଟା ଥାଏ, ତାହାକୁ ଆମେ କୁହନ୍ତି ଗଣତନ୍ତ୍ର। ବୁଝିପାରିଲ? ଏଇ ଗଣତନ୍ତ୍ରରେ ତମର କ'ଣ ଯାଉଛି? ପାଠ୍ୟର ବିଷୟ। ଏଇ ପାଠ୍ୟର ବିଷୟରେ କ'ଣ ଅଛି? ଗଣତନ୍ତ୍ରର ଅର୍ଥ କ'ଣ, ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ରର ଉପାଦାନ, ଏଇଗୁଡ଼ା ସବୁ କ'ଣ ଯାଉଛି ଆମର ଗଣତନ୍ତ୍ର। ଏଇଟାରେ ଆମେ କ'ଣ କ'ଣ ପଢିବା, ପ୍ରଥମେ ତାକୁ ଆଲୋଚନା କରିବା। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଅନ୍ତରାୟ। ଭାରତର ଗଣତନ୍ତ୍ରରେ କ'ଣ କ'ଣ ଅଛି? ଯେମିତିକି ଅଛି ସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ସମସ୍ୟା ଓ ଲିଙ୍ଗଗତ ଅସମାନତା। ଏଇଗୁଡ଼ା କ'ଣ ଭାରତୀୟ ତମର ଗଲା ଭାରତୀୟ ଗଣତନ୍ତ୍ରରେ ଅନ୍ତର୍ଭୁକ୍ତ ଅଛି। ତାପରେ ଆସିବା କ'ଣ? ଗଣତନ୍ତ୍ରର ସୁଗୁଣ କ'ଣ, ଗଣତନ୍ତ୍ରର ଦୁର୍ଗୁଣ କ'ଣ, ସଫଳତା ଆବଶ୍ୟକୀୟ ଉପାଦାନ କ'ଣ, ଏଟା ମଧ୍ୟ ଯାଉଛି ତମର ଗଣତନ୍ତ୍ର। ଆମେ ଯଦି ଗଣତନ୍ତ୍ର ବିଷୟରେ ନ ଜାଣିବା, କେମିତି ଜାଣିବା ଗଣତନ୍ତ୍ରର କୋଉଟା ଭଲ ଲକ୍ଷଣ, କୋଉଟା ଖରାପ ଲକ୍ଷଣ? ଏଟା କେମିତି ଆମେ ଜାଣିବା? ତା ପୂର୍ବରୁ ଆମକୁ ଗଣତନ୍ତ୍ର କ'ଣ ଭଲସେ ଆମକୁ ଜାଣିବାର ଅଛି। ବୁଝିପାରିଲ? ଗଣତନ୍ତ୍ର ସୁଗୁଣ, ଦୁଗୁଣ, ସଫଳତା ପାଇଁ ତାର ଆବଶ୍ୟକୀୟ ଉତ୍ପାଦନ। ତାପରେ ଗଣତନ୍ତ୍ରର ଅର୍ଥ ଓ ପ୍ରକାରଭେଦ ଓ ଉତ୍ପାଦନ ସେମ୍ ଲେଖା ହେଇଛି, ଯୋଉଟା କି ଆମର ଉପରେ ଅଛି, ଯୋଉଟା ସେଇଟା ଲେଖା ହେଇଛି। ସେଇ ସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲ ନକ୍ସଲ ସମସ୍ୟା, ଲିଙ୍ଗଗତ ସମସ୍ୟା, ଏଇ ସବୁ କ'ଣ ଯାଉଛି ତମର? କୋଉଥିରେ ଯାଉଛି? ଗଣତନ୍ତ୍ରରେ ଇନକ୍ଲୁଡ ଅଛି। ଦେଖ, ଗଣତନ୍ତ୍ର ଏଇଠି କ'ଣ ଲେଖା ହେଇଛି? ଗଣତନ୍ତ୍ର ଏଭଳି ବହୁଳ ବ୍ୟବହୃତ ଶବ୍ଦ ଯେ ଏହା ବ୍ୟାଖ୍ୟା କରିବା କୌଣସି ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ମୁଁ ଦେଖ, ମୁଁ ତମକୁ ନର୍ମାଲ ୱେରେ କହୁଛି, ଯୋଉଟା କି ଗଣତନ୍ତ୍ର ଆମେ କାହାକୁ କହିବା? ଦେଖ, ମୁଁ କ'ଣ କହିଥିଲି? ଗଣ ଶବ୍ଦ ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। କ'ଣ? ଗୋଟେ ହଉଛି ଗଣ ଅର୍ଥାତ୍ କ'ଣ? ଡେମୋସ୍। ଆଉ ଗୋଟେ କ'ଣ? ତନ୍ତ୍ର ଅର୍ଥାତ୍ କ୍ରାଟସ୍। ବୁଝିପାରିଲ? ଏଇ ଦିଟା ଶବ୍ଦରୁ ହିଁ ଆମର ଗଣତନ୍ତ୍ର ଆସିଛି। ଗଣ ଅର୍ଥ କ'ଣ କହିଲେ? ଗଣ ଅର୍ଥ ହଉଛି ଲୋକ। ତନ୍ତ୍ର ଅର୍ଥାତ୍ କ'ଣ? ଶାସନ। ବୁଝିପାରିଲ? ଏଇଟାକୁ କହୁଛନ୍ତି ଆମେ ଗଣତନ୍ତ୍ର। ଯେଉଁଥିରେ କ୍ଷମତାଟା କାହା ପାଖରେ ଥିବ? ଲୋକମାନଙ୍କ ପାଖରେ ଥିବ ସେତେବେଳେ ବା ଲୋକମାନେ ଏହାକୁ ଶାସନ କରିବେ, ତାହାକୁ କ'ଣ କୁହାଯାଏ? ଗଣତନ୍ତ୍ର କୁହାଯାଏ। ଏଇଟା କୋଉ ଶବ୍ଦରୁ ଆସିଛି? ଗ୍ରୀକ ଶବ୍ଦ। ଗୋଟେ ହଉଛି ଡେମୋସ୍, ଆଉ ଗୋଟେ ହଉଛି କ୍ରାଟସ୍। ଡେମୋସ୍ ଅର୍ଥ ହଉଛି ଗଣ, କ୍ରାଟସ୍ ଅର୍ଥ ହଉଛି ତନ୍ତ୍ର। ବୁଝିପାରିଲ? ଡେମୋସ୍ ଅର୍ଥ ହଉଛି ଗଣ, କ୍ରାଟସ୍ ଅର୍ଥ ହଉଛି ତନ୍ତ୍ର, ଯୋଉଟା କି ଗଣତନ୍ତ୍ର କୁହାଯାଏ, ଯୋଉଟା କି ଲୋକମାନଙ୍କର କ୍ଷମତାକୁ ମଧ୍ୟ ବୁଝାଏ। ଏଇଠି କ'ଣ କହିଲେ? ତାପରେ ଆମେ ଯିବା, ଦେଖ, ତାପରେ ଆସିବା ବିଭିନ୍ନ ପ୍ରକାର ରାଜନୈତିଜ୍ଞ ବିଭିନ୍ନ ପ୍ରକାର ମତ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଏଇଟା କ'ଣ? ଆରିଷ୍ଟଟଲଙ୍କ ମତରେ ଯଦିଓ ଗଣତନ୍ତ୍ର ହେଉଛି ସୁଜନତର ନିକୃଷ୍ଟ ରୂପାନ୍ତର ଆଧୁନିକ କାଳରେ, କିନ୍ତୁ ଗଣତନ୍ତ୍ରକୁ ସମସ୍ତେ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ଆରିଷ୍ଟଟଲ କ'ଣ କହିଛନ୍ତି? ଯଦି ହଉଛି ଗଣତନ୍ତ୍ରଟା ଗୋଟେ ହଉଛି ସୁଜନତ ବ୍ୟବସ୍ଥା, କିନ୍ତୁ ଏଟା କଣ ହେଇଛି? ଗଣତନ୍ତ୍ରରେ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ। ଗଣତନ୍ତ୍ର ହଉଛି କଣ? ଗୋଟେ ଶ୍ରେଷ୍ଠ ଆଉ ଶ୍ରେଷ୍ଠ ଆଉ ଆଦର୍ଶ ଶାସନ ବ୍ୟବସ୍ଥା। ଏହାକୁ କିଏ କହିଛନ୍ତି? ଆରିଷ୍ଟୋଟଲ କହିଛନ୍ତି। ବୁଝିଲ? ତାପରେ ଯିବା ଲର୍ଡ ବ୍ରାଇସ୍। ଲର୍ଡ ବ୍ରାଇସ୍ କଣ କହିଛନ୍ତି? ଲର୍ଡ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଯୋଉ ତମର କଣ, ଲର୍ଡ ବ୍ରାଇସ୍ କଣ କହିଲେ? ଏଇଟା କଣ ହବ? ଗଣତନ୍ତ୍ର କେବେ ଗୋଟିଏ ଲୋକଙ୍କ ହାତରେ ନ୍ୟସ୍ତ ରହିବନି। ଅର୍ଥାତ୍ କଣ? ଯେତେବେଳେ ଦେଖ, ରାଜା ରାଜୁତି ମାନେ ଶାସନ କରୁଥିଲେ, ସେତେବେଳେ କେବଳ କ୍ଷମତାଟା କାହା ପାଖରେ ଥିଲା? ରାଜାମାନଙ୍କ ପାଖରେ ଥିଲା। ସେମାନେ କଣ ଲୋକଙ୍କୁ ଶାସନ କରୁଥିଲେ। ଏଇ ଗଣତନ୍ତ୍ରରେ କଣ ହେଲା? କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ତମର କଣ ଶାସନ ବ୍ୟବସ୍ଥାଟା ନ୍ୟସ୍ତ ରହିବନି। ଏହା ସମସ୍ତଙ୍କ ପାଖରେ ରହିବ। ସମସ୍ତଙ୍କ ପାଖରେ ରହି ଶାସନ ବ୍ୟବସ୍ଥାଟା ରହିଲେ ସୁଦୃଢ ଶାସନ ହୋଇପାରିବ। ତେଣୁକରି ଲର୍ଡ ବ୍ରାଇସ୍ କଣ କହିଲେ? ଯେଉଁ ସରକାର ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକ ହାତରେ ନ ରହି ସମଗ୍ର ଗୋଷ୍ଠୀ ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଇଏ ଠିକ ମତ ଦେଲେ କି ସମସ୍ତଙ୍କ ହାତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ରହିବା ଦରକାର। ତାପରେ ଆସିବା ରାଜନୈତିଜ୍ଞ, ରାଜନୀତି ବିଜ୍ଞାନୀ ସିଲି। ସେ କହିଛନ୍ତି କଣ? ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ଯଦି ସମସ୍ତେ ଗଣତନ୍ତ୍ରରେ ଅଂଶଗ୍ରହଣ କରିବେନି, ଆମେ ସୁଦୃଢ଼ ଶାସନ ବ୍ୟବସ୍ଥା ବି ଗଢ଼ି ପାରିବା ନାହିଁ। ଆମକୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତଙ୍କର ଭାଗିଦାର ରହିବା ନିହାତି ଦରକାର। ତାପରେ ଯିବା ଆମେରିକାର ପୂର୍ବତନ ବିଖ୍ୟାତ, ସରି, ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ସେ କଣ କହିଛନ୍ତି? ଗଣତନ୍ତ୍ର ହେଲା ଗଣମାନଙ୍କର, ଗଣଙ୍କର, ଗଣଙ୍କ ଦ୍ୱାରା, ଗଣଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତି ସରକାର। ବୁଝିପାରିଲ? ଆବ୍ରାହମ ଲିଙ୍କନ କଣ କହିଛନ୍ତି? ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। ଯଦି ମୁଁ କହିବି ଗଣତନ୍ତ୍ର ହେଉଛି କାହାର? ଲୋକଙ୍କର। ଏଇ ଗଣତନ୍ତ୍ର ହଉଛି କାହାର? ଲୋକଙ୍କର। ଆଉ ଏଇଟା କାହା ଦ୍ୱାରା ଚାଲେ? ଏଇଟା ଲୋକଙ୍କ ଦ୍ୱାରା ଚାଲେ। ଯଦି ଆମେ ଲୋକ ଲୋକ ସଂଗଠନ ନ କରିବା, କେବେ ଗଣତନ୍ତ୍ର ଚାଲିପାରିବ କି? ଆମେ ପ୍ରତିନିଧି ନ ବାଛିବା, ଆମେ ଆମର ଯଦି ପ୍ରତିନିଧି ନ ବାଛି ପାରିବା, ତାହେଲେ ଆମର ସୁଦୃଢ଼ ଗଣତନ୍ତ୍ର ତିଆରି ହେଇପାରିବ କି? ତିଆରି ହେଇପାରିବନି। ତେଣୁକରି ଆମକୁ କଣ ଗଣତନ୍ତ୍ରରେ କଣ କରାଯିବ? ଲୋକମାନଙ୍କୁ ପ୍ରଥମେ ଗଣଙ୍କୁ ସଂଗଠିତ କରାଯିବ। ଏଇଟା କଣ କଣ କହିଲା? ଗଣଙ୍କର, ଗଣଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା ହିଁ ଆମେ ପ୍ରତିନିଧି ବାଛିବା। ତାପରେ ଲୋକମାନଙ୍କର, ତାପରେ ଗଣଙ୍କ ପାଇଁ। ଅର୍ଥାତ୍ କଣ? ଲୋକମାନଙ୍କ ପାଇଁ ଯୋଉଟା ଆମେ ଭଲ କିଛି କରିବା, ସେଇଟାକୁ କଣ କୁହାଯାଏ? ଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ। ସୁତରାଂ ଗଣତନ୍ତ୍ର କହିଲେ ବୁଝୁଛେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ଅର୍ଥାତ୍ ଆମେ ଗଣତନ୍ତ୍ର କଣ କହିଲେ? ଗଣତନ୍ତ୍ର କହିଲେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟକ୍ତିର ହାତରେ ଆମର ଗଣତନ୍ତ୍ର ନ୍ୟସ୍ତ ରହିବନି। ଏଇଟା କଣ? ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ସାର୍ବଭୌମ କ୍ଷମତାର ଅଧିକାରୀ। ଯାହା ହାତରେ ସାର୍ବଭୌମ କ୍ଷମତା ଥିବ, ସେ ହଉଛି ଗଣତନ୍ତ୍ର ଗଢ଼ିପାରେ। ଯୋଉ ରାଷ୍ଟ୍ର ପାଖରେ ସାର୍ବଭୌମ କ୍ଷମତା ଥିବ, ସେ ହିଁ ଗଣତନ୍ତ୍ର, ଉତ୍କୃଷ୍ଟ ଗଣତନ୍ତ୍ର ଗଢ଼ି ପାରିବ। ତାପରେ ଆସିବା କୋଉଠି? କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହଁ। ଏହା ଆଦର୍ଶ ସମାଜ ବ୍ୟବସ୍ଥା, ଆଦର୍ଶ ଜନମାର୍ଗ। ରାଜନୈତିକ ଅର୍ଥ ଏହାକୁ ଆମେ ଏକ ପ୍ରତିନିଧିମୂଳକ ଦାୟିତ୍ୱଶୀଳ ସରକାର କରିପାରିବା। ସେଠୁ କଣ କହିଲା କି ଏଇ ଗଣତନ୍ତ୍ର ଦ୍ୱାରା ଆମେ ଗୋଟେ ଆଦର୍ଶ ସମାଜ ଗଢ଼ିପାରିବା, ଆଦର୍ଶ ଜୀବନ ମାର୍ଗ ଗଢ଼ିପାରିବା। ରାଜନୈତିକ ଅର୍ଥ ଏହାକୁ ଏକ ପ୍ରତିନିଧିମୂଳକ, ପ୍ରତିନିଧିମାନଙ୍କୁ ବାଛିବା, ଯାହା ଦ୍ୱାରା ପ୍ରତିନିଧିମାନେ ଇଲେକ୍ଟ ହବା ଦ୍ୱାରା ଆମର କଣ ଗୋଟେ ପ୍ରତିନିଧିମୂଳକ ଗଣତନ୍ତ୍ର ଚାଲିପାରିବ। ଦାୟିତ୍ୱ ସରକାର ସମସ୍ତଙ୍କର ଦାୟିତ୍ୱ ତୁଲେଇ ପାରିବେ। ଓଡ଼ିଶାରେ କେତେ କୋଟି, ଆମର ଓଡ଼ିଶାରେ ଯୋଉ 4 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ମାନଙ୍କର ଦାୟିତ୍ୱ ତୁଲେଇବେ। ସେଥିପାଇଁ ଆମର ଗଣତନ୍ତ୍ର ଚାଲିଥାଏ। ମାତ୍ର ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ର ପ୍ରକୃତ ସ୍ୱରୂପ ଉପଲବ୍ଧ କରେ ନାହିଁ। ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ ସାମ୍ୟ, ମୈତ୍ରୀ, ସହନଶୀଳତା, ସହୃଦୟ ଭାବ ରହିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଫଳ ହୋଇଥାଏ। ଅର୍ଥାତ୍ ଯଦି ସମସ୍ତଙ୍କ ଭିତରେ ସହନଶୀଳତା ନଥିବ, ଯଦି ସମସ୍ତଙ୍କ ଭିତରେ ସମ୍ମାନ ନଥିବ, ସହୃଦୟ ନଥିବ, ସହୃଦୟ ଭାବ ନଥିବ, ତାହେଲେ କେବେ ଗୋଟେ ଉତ୍କୃଷ୍ଟ ଗଣତନ୍ତ୍ର ହୋଇପାରିବ ନାହିଁ। ବୁଝିପାରିଲ? ତାପରେ ଯିବା ନେକ୍ସଟ କୁ, ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଅର୍ଥାତ୍ ଆମେ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଗଣତନ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ଦି ଭାଗରେ କହିବାକୁ ଗଲେ, ଗୋଟେ ହଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ବୁଝିପାରିଲ? ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କଣ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର। ବିଶୁଦ୍ଧ ଗଣତନ୍ତ୍ର। ବୁଝିପାରିଲ? ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କଣ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କଣ ଆଗେ ଆମେ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ର ହଉଛି ରାଷ୍ଟ୍ରର ନାଗରିକ ମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରାଚୀନ ପ୍ରାଚୀନ ଗ୍ରୀସ ନାଗରିକ ଗୁଡ଼ିକ ଏକ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟ, ନୀତି ନିର୍ଦ୍ଧାରଣ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ସମସ୍ତେ ସମୟ ପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟକୁ କରୁଥିଲେ। ମାତ୍ର ଏହା ସମ୍ଭବ ହୋଇଥିଲା, କାରଣ ସେତେବେଳେ ନଗର ରାଜ୍ୟ ଗୁଡ଼ିକ ଆୟତନ କ୍ଷୁଦ୍ର ଥିଲା ଏବଂ ଜନସଂଖ୍ୟା ମଧ୍ୟ କମ ଥିଲା। ବୁଝିପାରିଲ? ଏଇଟା କଣ ଲେଖିଛି? ପ୍ରତ୍ୟେକ ଏଇଟା ଲେଖିଲା, ପ୍ରତ୍ୟକ୍ଷ ମାନେ ଆମେ ଡାଇରେକ୍ଟ, ଯୋଉଟା ଡାଇରେକ୍ଟ ଡେମୋକ୍ରାସି କହିଲେ କଣ ହବ? ଜନତା ମାନେ ମିଳିତ ହୋଇକି ଏକା ସାଙ୍ଗରେ ଯୋଉମାନେ ଭୋଟ ଦେଇପାରିବେ ହଉ, ପ୍ରତିନିଧି ବାଛି ପାରିବେ, ଏକା ସାଙ୍ଗରେ ଠୁଳ ହୋଇ ସମସ୍ତେ ସହୃଦୟରେ ସହନଶୀଳତା ଭାବରେ ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର ଗଠନ କରିବେ। ବୁଝିପାରିଲ? ଡାଇରେକ୍ଟ ସେମାନେ ରିପ୍ରେଜେଣ୍ଟେଟିଭ ବାଛିବେ। ପୂର୍ବରୁ କଣ, ଯେତେବେଳେ ନଗର ରାଜ୍ୟ ଥିଲା, ଯେତେବେଳେ ପୂର୍ବରୁ ଥିଲା ନଗର ରାଜ୍ୟ, ଯାହା ଦ୍ୱାରା କଣ ସମସ୍ତେ ସମସ୍ତେ ଆସି ଗୋଟିଏ ଜାଗାରେ ଏକାଠି ହଉଥିଲେ। ତାପରେ ସମସ୍ତେ ମିଳିମିଶି ଜଣକୁ ରିପ୍ରେଜେଣ୍ଟେଟିଭ, ଅର୍ଥାତ୍ ଯୋଉମାନେ ଯୋଉମାନେ ଯିଏ ସରକାର ଗଠନ କରିବ, ଯିଏ ସରକାର ଚଲେଇବ, ତାକୁ ବାଛୁଥିଲେ। ସିଏ ତାପରେ କଣ କରୁଥିଲା? ରିପ୍ରେଜେଣ୍ଟେଟିଭ ହେଇକି ଲୋକମାନଙ୍କର ସେବା କରୁଥିଲା। ତାପରେ ଏବେ ଦେଖିବାକୁ ଗଲେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ଡାଇରେକ୍ଟ ଡେମୋକ୍ରାସି, ଯୋଉଟା କି ଆମର ବିଶୁଦ୍ଧ ୱେରେ ଚାଲିଛି। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରକ୍ରିୟା, ଏହି ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳିତ। ସେଠାରେ ଯେଉଁ ଯେଉଁ ତିନି ଗୋଟି ପନ୍ଥା ପରିବର୍ତ୍ତ ହୋଇଛି, ତାହା ସାଧାରଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୋଇଛି। ବର୍ତ୍ତମାନ କେବଳ ଏଇଟା କୋଉଠି ବର୍ତ୍ତମାନ ଚାଲିଛି? ବର୍ତ୍ତମାନ ଏଇଟା ଖାଲି ସୁଇଜରଲ୍ୟାଣ୍ଡରେ ଚାଲିଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଆଉ କଣ ଗଣତନ୍ତ୍ରର ଲକ୍ଷଣ କହିବାକୁ ଗଲେ ଆମର ତିନିଟା। ଗୋଟେ ହଉଛି କଣ? ଗଣ ଗଣ ଭୋଟ, ତାପରେ ଆସିବ ଗଣୋଦ୍ୟୋଗ, ତାପରେ ଆସିଲା ପ୍ରତ୍ୟାହାର। ଗଣ ଭୋଟ କଣ? ଗଣ ଭୋଟ କଣ? ଏକ ପ୍ରକାର ବ୍ୟବସ୍ଥା। ତାତ୍ପର୍ଯ୍ୟ ହେଲା ଏକ ପ୍ରକାର ବ୍ୟବସ୍ଥା, ବ୍ୟବସ୍ଥାପିକା ସଭାରେ ପ୍ରଣୀତ ଆଇନକୁ କାର୍ଯ୍ୟକାରୀ ହେବା ପୂର୍ବରୁ ଜନତାଙ୍କ ନିକଟରେ ଏହାକୁ ଉପସ୍ଥାପନ କରାଯାଏ। ଗଣ ଭୋଟ ମାଧ୍ୟମରେ ଏହା ଜନତାଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଯେତେବେଳେ ଆମେ ବ୍ୟବସ୍ଥାପିକା ସଭାରେ ଆମେ ଯେତେବେଳେ ଉପସ୍ଥାପନ କରିବା ଆମର କଣ ବ୍ୟବସ୍ଥାପିକା ସଭାରେ ଆମେ ଯେତେବେଳେ ଆମ ଆଇନଟାକୁ ରଖିବା, ସେତେବେଳେ କଣ ହବା? ଜନତାଙ୍କର ମତଟାକୁ ମଧ୍ୟ ଜନସାଧାରଣଙ୍କ ନିକଟରେ ମଧ୍ୟ ଏହା ଉପସ୍ଥାପନ କରିବା। ପ୍ରଥମେ ଜନସାଧାରଣଙ୍କୁ ଦେଖେଇବା ସେଇଟା କଣ ଅଛି, କଣ ନାହିଁ। ତାପରେ ଯାଇକି ଆମେ ଗୃହୀତ ହେଲେ ତାହାକୁ କାର୍ଯ୍ୟକାରୀ କରିବା। ତାହାକୁ ଆମେ କଣ କହୁଛନ୍ତି? ତମର ଗଣ ଭୋଟ। ବୁଝିପାରିଲ? ଗଣ ଭୋଟ କାହାକୁ କହିବା? ଯୋଉଟା ଗୋଟେ ଆଇନ ବ୍ୟବସ୍ଥାପିକା ସଭା ଯେତେବେଳେ ବ୍ୟବସ୍ଥାପିକା ସଭାରେ ଉପସ୍ଥାପନା କରିବା, ତା ପୂର୍ବରୁ ଯେତେବେଳେ ଲୋକଙ୍କୁ ଆଣିକି ଦେଖେଇବା, ସେ ଲୋକଙ୍କୁ ବା ଜନଙ୍କ ସାମ୍ନାରେ ଯେତେବେଳେ ସେଟାକୁ ଉପସ୍ଥାପନ କରିବା, ସେତେବେଳେ ସେଟାକୁ ଆମେ କଣ କୁହନ୍ତି? ଗଣ ଭୋଟ। ବୁଝିପାରିଲ ନା କାହାର କିଛି ଡାଉଟ ରହିଲା? ନେକ୍ସଟ ଯିବା, ଗଣୋଦ୍ୟୋଗ କଣ? ଗଣୋଦ୍ୟୋଗ, ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଏ। ଯେତେବେଳେ ଲୋକମାନଙ୍କର କିଛି ଆଇନ ଦରକାର, ଲୋକମାନେ କିଛି ଆଇନର ସାହାଯ୍ୟ ଖୋଜୁଥାନ୍ତି, ସେତେବେଳେ କଣ ଲୋକମାନେ ଗଣୋଦ୍ୟୋଗ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କଣ ଲୋକମାନଙ୍କ ବ୍ୟବସ୍ଥାପକ ସଭାରୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବା ଅଧିକାର ଥାଏ। ସେମାନେ କଣ କରନ୍ତି? ଲୋକମାନଙ୍କର ବ୍ୟବସ୍ଥାପକ ଲୋକମାନଙ୍କୁ ବ୍ୟବସ୍ଥାପିକା ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେବା। ଅର୍ଥାତ୍ ଯେତେବେଳେ ଲୋକମାନେ ବ୍ୟବସ୍ଥାପିକା ସଭାରେ ଆଇନ ପ୍ରଣୟନ କରନ୍ତି, ସେତେବେଳେ ସେମାନେ କଣ ଅନୁରୋଧ କାହାକୁ କରିକି କି ଅଥବା ତାଙ୍କୁ ତାଙ୍କର ନିଜର ଅଧିକାର ଜାହିର କରିକି ସେ କଣ କରନ୍ତି? ଗଣୋଦ୍ୟୋଗ କରନ୍ତି। କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ସଭାକୁ ତାହାକୁ ଗ୍ରହଣ କରିବା ପାଇଁ ପଠାଇ ପାରନ୍ତି। କୌଣସି କ୍ଷେତ୍ରରେ ଲୋକମାନେ ମଧ୍ୟ ନିଜେ ତାଙ୍କର ଆଇନ ଚିଠା ବନେଇ ପାରିକି ବ୍ୟବସ୍ଥାପିକା ସଭାକୁ ସେମାନେ ପଠେଇ ପାରିବେ, ଯାହାଦ୍ୱାରା କଣ ହବ? ଲୋକମାନଙ୍କ ଆଇନ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ଏହା ଲୋକମାନଙ୍କର ପ୍ରଣୟନରେ ପ୍ରାଥମିକ, ଯେହେତୁ ଲୋକମାନେ ଏଇଟାକୁ ପ୍ରଣୟନ କରୁଥିବାରୁ ଲୋକମାନଙ୍କର କଣ ହେଲା? ଏମାନେ ଲୋକମାନେ ଡାଇରେକ୍ଟ ଅଂଶଗ୍ରହଣ କରିପାରିଲେ, ବ୍ୟବସ୍ଥାପିକା ସଭାରେ ତାଙ୍କର ଚିଠା ପ୍ରଣୟନ କରିପାରିଲେ, ଚିଠା ଉପସ୍ଥାପନ କରିପାରିଲେ। ତେଣୁକରି ଏଇଟା କଣ, ଏଇ ଉପକ୍ରମ କରିପାରିଲେ, ତେଣୁକରି ଏହାକୁ ମଧ୍ୟ ଉପକ୍ରମ ମଧ୍ୟ କୁହାଯାଏ। ତାପରେ ଆସିବା କଣ? ପ୍ରତ୍ୟାହାର ବା ରିକଲ୍। ପ୍ରତ୍ୟାହାର ଆମେ କାହାକୁ କହିବା? ନିର୍ବାଚିତ ପ୍ରତିନିଧି କାର୍ଯ୍ୟ ସନ୍ତୋଷଜନକ ନହେଲେ ତାକୁ ସେ କୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚନ ନିର୍ବାଚକ ଗଣଙ୍କର ରହିଥାଏ। ଯେତେବେଳେ ଗୋଟେ ଲୋକକୁ ଆମେ ନିର୍ବାଚିତ କରିକି ପ୍ରତିନିଧି ବାଛିଥାନ୍ତି, ଆମ ପାଖରେ ସେତିକି ଅଧିକାର ଅଛି, ଆମେ ଯଦି ବି ସେ ଲୋକ କିଛି ଭୁଲ କରୁଛି, କାର୍ଯ୍ୟ ନ କରୁଛି, ଆମେ ମଧ୍ୟ ତାକୁ ପ୍ରତ୍ୟାହାର ବା ବିତାଡ଼ିତ କରିଦେଇ ପାରିବା। ଏହା ହଉଛି କଣ? ପ୍ରତ୍ୟାହାରର ଲକ୍ଷଣ। ତାପରେ କଣ କହିଲା? ଯେଉଁଠାରେ ଏକ ବ୍ୟବସ୍ଥା ପ୍ରଚଳିତ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟାକ ବାଚକ ଯେ ସଂଖ୍ୟା ନିର୍ବାଚକ ଯେ କୌଣସି ସମୟରେ ନିଜ ପ୍ରତିନିଧିକୁ ପଦଚ୍ୟୁତ କରିବା, କୌଣସି ପଦଚ୍ୟୁତ କରିବା ବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠକ ନିର୍ବାଚକଙ୍କ ସମର୍ଥନ କ୍ରମେ ତାଙ୍କୁ ପ୍ରତିନିଧିକୁ ଅନ୍ତର କରିଦେଇ ପାରିବା। ସେମ୍ କଥା କହିଲା କି ଯଦି ଆମେ କୌଣସି ରିପ୍ରେଜେଣ୍ଟେଟିଭକୁ ବାଛୁଛନ୍ତି ଆମର ଯୋଉ ଗଭର୍ଣ୍ଣମେଣ୍ଟ ଚଳାଇବାକୁ, ବା ଯଦି ଆମେ କିଛି କାହାକୁ ବାଛୁଛନ୍ତି ଗୋଟେ ନିର୍ବାଚିତ ପ୍ରତିନିଧିକୁ, ଯଦି ସିଏ ତା କାର୍ଯ୍ୟକୁ ଠିକ ଭାବରେ ସମ୍ପାଦନ ନ କରିବା, ଆମ ପାଖରେ ଅଧିକାର ଅଛି, ଆମେ ତାକୁ କଣ କରିବା? ତା ପଦଚ୍ୟୁତ କରିପାରିବା। ଆଉ ସଂଖ୍ୟାଗରିଷ୍ଠକ ନିର୍ବାଚନ ମାନେ, ସଂଖ୍ୟାଗରିଷ୍ଠକ ମାନେ କଣ? ବହୁତ ଲୋକ, ସଂଖ୍ୟାଗରିଷ୍ଠତା ମିଶିକି ବହୁତ ଲୋକ ଏକାଠି ହେଇ ତାର କଣ ପଦଚ୍ୟୁତ କରିପାରିବେ। କ୍ରମେ କ୍ରମେ ପ୍ରତିନିଧିର ଅନ୍ତର ମଧ୍ୟ କରିଦେଇ ପାରନ୍ତି। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି ନାହିଁ। ଯଦି ଏଇଟା କଣ କହିଲା? ଯଦି ଥରେ ନିର୍ବାଚିତ ହୋଇଗଲା ପରେ ସିଏ ତାର ନିଜ ସ୍ୱାର୍ଥ ପାଇଁ କେବେ ବି କାମ କରିବନି, ଆଉ ଯଦି ବି ସିଏ ସେମିତି କରୁଛି, ଲୋକମାନଙ୍କର ସେତିକି ଅଧିକାର ଅଛି, ରାଇଟ୍ ଅଛି, ସେମାନେ କଣ ତାକୁ ନିଲମ୍ବିତ ବା ତା ପଦଚ୍ୟୁତ କରିପାରିବେ। ଓକେ, ଏବେ ଏଇଟା ଆମର। ତାପରେ ଆସିବା ପରୋକ୍ଷ ଗଣତନ୍ତ୍ର। ଯେମିତିକି ପଢିଥିଲେ ପ୍ରତ୍ୟକ୍ଷ, ପରୋକ୍ଷ। ପ୍ରତ୍ୟକ୍ଷ କଣ ବୁଝିଲେ? ପ୍ରତ୍ୟକ୍ଷ ଗଲା, ତାର ଲକ୍ଷଣ କଣ ଆସିଲା? ଗଣଭୋଟ, ଗଣୋଦ୍ୟୋଗ। ତାପରେ ଆସିଲା ପ୍ରତ୍ୟାହାର। ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି। ଇନଡାଇରେକ୍ଟ ଡେମୋକ୍ରାସି କାହାକୁ କହିବା? ଯେଉଁ ଶାସନରେ ସାର୍ବଭୌମତା କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କର ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଏଇଟା କଣ କହିଲା? ଡାଇରେକ୍ଟ ଲୋକମାନେ ପାର୍ଟିସିପେଟ ନ କରିକି ଯେତେବେଳେ ଯୋଉ ପ୍ରତିନିଧିକୁ ସେମାନେ ବାଛିଥାନ୍ତି, ସେଇ ପ୍ରତିନିଧି ମାଧ୍ୟମରେ ଦାୟିତ୍ୱ ନ୍ୟସ୍ତ ହେଲେ ବା ପ୍ରତିନିଧି ମାନଙ୍କର ବ୍ୟବସ୍ଥା କ୍ଷମତାର ଅଧିକାରୀ ହେଲେ, ତାହାକୁ କଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା? ଯେତେବେଳେ କଣ ହବ? ସାର୍ବଭୌମ କ୍ଷମତା ଅଧିକାରୀ ଜନସାଧାରଣ ସରକାର ପରିଚାଳନା କରେ, ଜନସାଧାରଣଙ୍କ ହାତରେ ନଥାଇ ସରକାର ପରିଚାଳନା କରନ୍ତି, ସେତେବେଳେ କଣ ହେଇଯାଏ ନା ଆମେ ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। କାହାର କିଛି ଡାଉଟ ରହିଲା? ଯେତିକି ବି ଆମେ ପଢିଲେ ପ୍ରିଭିୟସ ମୁଁ ଦେଖେଇ ଦଉଛି, କାହାର କିଛି ଡାଉଟ ରହିଲା କି? ଯାହାର ଯାହା ବି ଡାଉଟ ରହିଗଲା, ମତେ କମେଣ୍ଟ ସେକ୍ସନ ମାଧ୍ୟମରେ ପଚାରି ପାରିବ। Thank you so much for this class. ଏବେ ଆମେ କ୍ଲାସକୁ ଏଣ୍ଡ କରିବା। Thank you all of you.